ଏକ ଗଲା ଶିକାର କରି ଏକ ଗଲା ଶିକାର କରି ଦୁଇ ଥିଲା ତା ସାଥେ ଦୁଇ ଥିଲା ତା ସାଥେ ତିନି ଚାଲିଲ ପଛରେ ଗଲା ତାଙ୍କ ପଛରେ ଗଲା ବାଘ ଦେଖିଲା ବାଟେ ବାଘ ଦେଖିଲା ବାଟେ ଚାରି ଚଢ଼ିଲା ଆମ୍ବ ଗଛରେ ଚାରି ଚଢ଼ିଲା ଆମ୍ବ ଗଛରେ ପାଞ୍ଚ ପଡ଼ିଲା ତଳେ ପାଞ୍ଚ ପଡ଼ିଲା ତଳେ ଛଅ ଦେଖିଣ ହସୁଥିଲା ଛଅ ଦେଖିଣ ହସୁଥିଲା ଦଳି ଝୁଲେଣ ଡାଳେ ଦଳି ଝୁଲେଣ ଡାଳେ ସାତ ଆସିଲା ଘୁଙ୍ଗୁର ପିନ୍ଧି ସାତ ଆସିଲା ଘୁଙ୍ଗୁର ପିନ୍ଧି ଆଠ ଗାଇଲା ଗୀତ ଆଠ ଗାଇଲା ଗୀତ ନ ଚାଲିଲା ନୌକା ଧରି ନ ଚାଲିଲା ନୌକା ଧରି ଦଶ ମାରିଲା କାତ ହେ ଦଶ ମାରିଲା କାତ ଦଶ ମାରିଲା କାତ ଦଶ ମାରିଲା କାତ ଭଲ ଲାଗିଲା ବିଲେ ସତରେ ଧନ୍ୟବାଦ ସମସ୍ତଙ୍କୁ ବାଇ କରିଦିଅ।